ଆସନ୍ତୁ ଟିକେ ଅଡ଼ଶପୁର ଆଡ଼େ ବୁଲି ଆସିବା। ବାଟରେ ଯାଉ ଯୋଉ ଏଇ ରୋଡଟା ପଡ଼ିଲା, ଏ ରୋଡକୁ ଆପଣ ପ୍ରତିବର୍ଷ ଦେଖିବେ ଏଇ ଅବସ୍ଥା। ମାନେ ସବୁବେଳେ ଭାରି ଯାନ ଏପଟେ ଚଳାଚଳ ଯୋଉ ହଉଛି, ସେଥିପାଇଁ ମାନେ ଏ ରୋଡଟା ସବୁବେଳେ ହିଁ ଏମିତି। ମାନେ ଯେତେ ରିପେୟାର କର କି ଯାହା କର, ଏଠିକାର ପ୍ରଶାସନ ମାନେ ଆର ଟିକେ ଯତ୍ନ ହିଁ ନେଉନାହାନ୍ତି। ମାନେ ଯେତେବେଳେ ଦେଖିବ ଏ ରୋଡ ଏମିତି। ପ୍ରାୟ ଲୋକ ଏପଟେ ଲକ୍ଷ ଲକ୍ଷ ଲୋକ ଯିବା ଆସିବା, ଜଗତସିଂହପୁର ହଉ, କଟକ ହଉ, ଏଇପଟେ ହିଁ ଯିବା ଆସିବା କରୁଛନ୍ତି। କିନ୍ତୁ ରୋଡଟା ଦେଖିବେ, ଆପଣଙ୍କୁ ଯିବାକୁ ହିଁ ଇଚ୍ଛା ହବନି। ଏଠି ଗୋଟେ ମଦ ଦୋକାନ ହେଇଛି। ଆଟଲିଷ୍ଟ ମଦୁଆ ମାନଙ୍କର ଦୁଃଖ ଟିକେ ବୁଝ। ଲୋକଟି ଯାଉଥିବ, ଯଦି ଧକଡ଼ ଚକଡ଼ ତାର ବୋତଲଟା ଗଳି ପଇଲା, ମାନେ କେତେ ବଡ଼ ଲସ୍ ତାର, ଚିନ୍ତା କଲେ ଆପଣ। ରୋଡଟାକୁ ଦେଖିଲେ ଆପଣମାନଙ୍କୁ ଫିଲ୍ ହଉନି ଯେମିତି ସୁଇମିଂ ପୁଲ୍ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଥୁଆ ହେଇଛି? ଛୋଟ ଘରକୁ ଛୋଟ ସୁଇମିଂ ପୁଲ୍, ବଡ଼ ଘରକୁ ବଡ଼ ସୁଇମିଂ ପୁଲ୍। ମାନେ ଯେମିତି ପ୍ରତି ପଞ୍ଚାୟତ ପାଇଁ ମୋ ପୋଖରୀ ଯୋଜନା ହେଇଛି, ସେଇଭଳିଆ ପୁରା ଫିଲ୍ ହେଉଛି। ଟିକିଏ ସଞ୍ଜ ନଇଁଯିବ, ଏଠି ଦେଖିବେ ଆସିକି ବାବୁମାନେ ଠିଆ ହେଇଥିବେ ସବୁ ହେଲମେଟ୍ ଚେକିଂରେ। କ'ଣ ପାଇଁ? ତମକୁ କ'ଣ ରାସ୍ତାଟା ଦେଖା ହଉନି? ଖାଲି ହେଲମେଟ୍ ଚେକିଂ କରିବେ, 500 1000 ଲେଖା ଗଣିବେ। ପୁଣି ସେଇଟା ପୁଣି ରବିବାରିଆ, ମାନେ ଆଇଁଷ ବାରି ଦେଖିକି ତାଙ୍କର ସବୁ ହେଲମେଟ୍ ଚେକିଂ ହବ। ଏଇ ବ୍ରିଜ୍ ଉପରେ, ଏଇ ବ୍ରିଜ୍ ଉପରେ ସବୁବେଳେ ଚେକିଂ। ମାନେ ଲୋକ ଟିକେ ହାଟ ବାଟକୁ ବି ଟିକେ ଯାଇପାରନ୍ତିନି। ଲାଷ୍ଟରେ ଏତିକି ରିକ୍ୱେଷ୍ଟ କରିବି, ମାନେ ରୋଡଟାକୁ ଯଥାଶୀଘ୍ର ଟିକେ ଠିକ୍ ଠାକ୍ କରିଦେଲେ ଲୋକ ଟିକେ ଉପକୃତ ହେବେ। ନହେଲେ ନାହିଁ, ଆଣି ମାଛ ଜାଆଁଳ ଛାଡ଼ିଦିଅ। क्या बोला तूने?